ଆମେ କେବେ ଭାବି ନଥିଲେ ଯେ ମେଟ୍ରୋ ପାଣିରେ ବି ଦୌଡ଼ିପାରେ, କିନ୍ତୁ ଶେଷକୁ ସେୟା ହେଲା ଯାହା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ପ୍ରଥମ ଥର ଲାଗି ୱାଟର ମେଟ୍ରୋ ପ୍ରକଳ୍ପ ଜରିଆରେ ମନ କିଣିଛନ୍ତି ପ୍ରଧାନମନ୍ତ୍ରୀ। ଖାସ୍ ସେଇ ସକାଶେ ଏବେ ସାରା କେରଳ ଏବେ ମୋଦିଙ୍କ ଉପରେ ଫିଦା, ସଡ଼କରୁ ସମୁଦ୍ର ସବୁଠି ପ୍ରଧାନମନ୍ତ୍ରୀଙ୍କ ଛାପ। ସାଧାରଣତଃ କେରଳ ଆଉ କୋଚି କଥା ଉଠିଲେ ମନକୁ ଆସେ ସମୁଦ୍ରର ଲହରୀ, ଆଉ ଏଇ ଲହରୀକୁ ଚିରି ଆଗକୁ ବଢ଼ୁଥିବା ହାଉସ୍ ବୋଟ୍। ଏହି ହାଉସ୍ ବୋଟ୍ ହିଁ ପାଣି ଭିତରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିଥାଏ। ଦ୍ୱୀପପୁଞ୍ଜ ଦ୍ୱାରା ପରିବେଷ୍ଟିତ କୋଚିର ଲାଇଫ୍ ଲାଇନ୍କୁ ନୂଆ ଦିଗନ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛୋଟ ନାଁ ଓ ଷ୍ଟିମ୍ ଇଞ୍ଜିନ୍କୁ ଭରସା କରି ଚାଲୁଥିବା ଜୀବନ ଏବେଠୁ ମେଟ୍ରୋ ସ୍ପିଡ୍ରେ ଦୌଡ଼ିବ। କୋଚିରେ ଶୁଭାରମ୍ଭ ହୋଇଛି ଏସିଆର ପ୍ରଥମ ୱାଟର ମେଟ୍ରୋ। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ ବହୁ ଦିନ ହେବ ଆଜିର ଦିନକୁ ଅପେକ୍ଷା କରିଥିବା ବେଳେ ଶେଷରେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ସାକାର ହୋଇଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ଲାଗି 1136 କୋଟି ଖର୍ଚ୍ଚ ହୋଇଛି। ସମୁଦ୍ର ପଥରେ 78 ୱାଟର ମେଟ୍ରୋ 38 ଟର୍ମିନାଲ ଦେଇ ଯିବା ଆସିବା କରିବ। ପ୍ରତ୍ୟେକ ମେଟ୍ରୋରେ 100 ଯାତ୍ରୀ ବସିବାର ବ୍ୟବସ୍ଥା ରହିଛି, ଯାହା 10ଟି ଦ୍ୱୀପରେ ବାସ କରୁଥିବା ଲୋକଙ୍କୁ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆମେ କେବେ ଭାବିନଥିଲେ ଯେ ମେଟ୍ରୋ ପାଣିରେ ବି ଦୌଡ଼ିପାରେ, କିନ୍ତୁ ଶେଷକୁ ସେୟା ହେଲା ଯାହା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ପ୍ରଥମ ଥର ଲାଗି ୱାଟର ମେଟ୍ରୋ ପ୍ରକଳ୍ପ ଜରିଆରେ ମନ କିଣିଛନ୍ତି ପ୍ରଧାନମନ୍ତ୍ରୀ। ଖାସ୍ ସେଇ ସକାଶେ ଏବେ ସାରା କେରଳ ଏବେ ମୋଦିଙ୍କ ଉପରେ ଫିଦା, ସଡ଼କରୁ ସମୁଦ୍ର ସବୁଠି ପ୍ରଧାନମନ୍ତ୍ରୀଙ୍କ ଛାପ। ସାଧାରଣତଃ କେରଳ ଆଉ କୋଚି କଥା ଉଠିଲେ ମନକୁ ଆସେ ସମୁଦ୍ରର ଲହରୀ, ଆଉ ଏଇ ଲହରୀକୁ ଚିରି ଆଗକୁ ବଢ଼ୁଥିବା ହାଉସ୍ ବୋଟ୍। ଏହି ହାଉସ୍ ବୋଟ୍ ହିଁ ପାଣି ଭିତରେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିଥାଏ। ଦ୍ୱୀପପୁଞ୍ଜ ଦ୍ୱାରା ପରିବେଷ୍ଟିତ କୋଚିର ଲାଇଫ୍ ଲାଇନ୍କୁ ନୂଆ ଦିଗନ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛୋଟ ନାଁ ଓ ଷ୍ଟିମ୍ ଇଞ୍ଜିନ୍କୁ ଭରସା କରି ଚାଲୁଥିବା ଜୀବନ ଏବେଠୁ ମେଟ୍ରୋ ସ୍ପିଡ୍ରେ ଦୌଡ଼ିବ। କୋଚିରେ ଶୁଭାରମ୍ଭ ହୋଇଛି ଏସିଆର ପ୍ରଥମ ୱାଟର ମେଟ୍ରୋ। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ ବହୁ ଦିନ ହେବ ଆଜିର ଦିନକୁ ଅପେକ୍ଷା କରିଥିବା ବେଳେ ଶେଷରେ ସେମାନଙ୍କର ସ୍ୱପ୍ନ ପୂରଣ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ସାକାର ହୋଇଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ଲାଗି 1136 କୋଟି ଖର୍ଚ୍ଚ ହୋଇଛି। ସମୁଦ୍ର ପଥରେ 78 ୱାଟର ମେଟ୍ରୋ 38 ଟର୍ମିନାଲ ଦେଇ ଯିବା ଆସିବା କରିବ। ପ୍ରତ୍ୟେକ ମେଟ୍ରୋରେ 100 ଯାତ୍ରୀ ବସିବାର ବ୍ୟବସ୍ଥା ରହିଛି, ଯାହା 10ଟି ଦ୍ୱୀପରେ ବାସ କରୁଥିବା ଲୋକଙ୍କୁ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।